नमस्कार फ्रेंड्स, मु शक्ति आपन देखुछंती नरसिंहा क्रिएशन स्पेशल। तो फ्रेंड्स, आज भिडियो बर्तमान बड़ मुख्य खबर उपर नजर पकाइबा जहाँकि आपण मैंने समस्ते जान रखा निहाती दरकार। तेज कौन रही आज भिडियो बर्तमान बड़ मुख्य खबर आपण मैंने जानवापी भिडियो को शेष पर्यटन देखूँ जहाँद्वारा कि आपने डिटेल्स इनफर्मेसन पारे। और फ्रेंड्स, तापूर्व यह भिडियो गोटे लाइक करूँ जदि पार्टी आपंगसाथी को भिडियोटी को सेयार करनी। जदि फ्रेंड्स आपम चैनल नुआ ही भिडियो देखुंत पूर्व केवी आम चैनल को सब्सक्राइब करना तेज निहाती चैनल को सब्सक्राइब करने सहित पाखे आसुवा बेल आइकन को बजे रखता। तो फ्रेंड्स, नंबर वन रही दल देलानी टिकेट, बीजेडी छाड़े पूर्वतन बाचस्पति। सारा देश में बाजला निर्वाचन बिगुल, पाखे आसलानी निर्वाचन तारीख। गणतंत्र महापर्व को अनाई बसंट समस्ते। चलित थर देश में सतोटी पर्यायर हो मतदान, एथपाई जोरसोर प्रस्तुति आरंभ हो जाए। समस्त राजनैतिक दल प्रचार प्रसार में लगि पड़ती, यार मध्य नेता दल डिया पर्व मध्य जारी रही। विजु जनता दल निर्वाचन प्रार्थी को टिकेट देता बेले टिकेट पाइन आशायी दलू मुह फेर आरंभ कर। क्रम में बीजेडी छाड़े पूर्वतन उपवाचस्पति रामचंद्र पंडा। दल ताक दुई दुई थर टिकेट न देवर से विजु जनता दल इस्तफा देते प्राथमिक सदस्य पदर इस्तफा इस्तफापत्र सुप्रीम को पठाई। अदेखा परवर्ती खबर, साढ़ी कर्कट। भारत में द्रुतगति में बढ़ुच्च रोगी संख्या, जानतु यार कारण। साढ़ी भारतीय संस्कृति सहित कहीं क्यों काल जड़ित। एठाकर महिला माने जेकोसी पार्टी फंक्शन पर्व पूजा अवसर में साड़ी पिंधुवा खूब पसंद करते। साड़ी केवल भारत में सीमित नुहे, आज यह सारा विश्व में परिचित। यह विभिन्न देश में लोके भी परिधान कर देखा मिले। तेज साड़ी केवल पारंपरिक ढंग से नुहे, विभिन्न शैली में पिंधा जाए। किंतु जदि आपड़ जानवाक पाते कि साड़ी पिंधा फल कर्कट रोग आशंका बढ़ी थाए, तेज यह खबर आपण को निहाती दुख पहुंचाई पाए। भारतीय महिला माने जेपरी साड़ी पिंधुंट जो से कर्कट भली गुरु रोगर सम्मुखीन होती। साड़ी व्यतीत अन्य पोशाक पिंधा कर्कट भली गंभीर रोगर आशंका बढ़ाई थाए। तेज साड़ी कर्कट कौन? साड़ी पिंधा द्वारा स्क्वामस सेल कार्सिनोमा जहाँकि एस सी सी होवार आशंका बढ़ी थाए। यह प्रकार कर्कट भारतीय महिला द्रुत गति में व्यापार लगी। गत किसी वर्ष मध्य साढ़ी कर्कट रोग द्रुत गति में वृद्धि पाए। प्रकाशित एक खबर अनुजाई एस सी पी एम मेडिकल कॉलेज और हस्पिटाल कर्कट विशेषज्ञ डॉक्टर सुदीप कहते जे भारत विभिन्न गाँव में रोकवा महिला मैंने वर्ष सारा साड़ी पिंधिता। साड़ी पिंधि पिंधि अंटार चिह्न हो जाए। तेज साड़ी प्रथम साया पिंधा पड़ी थार फितार अंटारे पड़ी थाए, जो अंटारे एक कला चिन्ह देखा जाए। यह चिन्ह शेष चर्म कर्कट में परिणत हुए। अत्यधिक उत्ताप रोकवा महिला मान क्षेत्र में यह रोग होवार आशंका अधिक रही है। यह रोग बिहार और झारखंड महिला मध्य द्रुत गति में व्यापार लगी। अधिका परवर्ती खबर, बदलला सकला स्कूल समय। नयगढ़ जिले में खरार प्रकोप वृद्धि पाथ्वर जिलापाल स्वाधादेव सिंह बुधवार सकालुआ स्कूल समय परिवर्तन करिछन्ते। तबे एप्रिल 4 तारीख अर्थात आज सकाल 6:30 पूर्वाह्न 10:30 पर्यंत पाठपढ़ा करने को जिलापाल निर्देश देते। एने जिला प्रशासन पक्षर चिठी प्रकाश पाई। तबे पूर्व स्कूल सकाल 7 पूर्वाह्न 11:30 पर्यंत चलुला। एने जिला शिक्षा अधिकारी राजश्री पटनायक कहते जिले में खरार प्रकोप बढ़ुवर जिलापाल निर्देश अनुसार गुरुवार सकाल 6:30 पूर्वाह्न 10:30 पर्यंत पाठपढ़ा करने को निर्देश दि जाए। यह नियम गुरुवार लागू करने को चिठी नंबर 2970 निर्देश रही। अधिका परवर्ती खबर, राज्य सरकार पक्षर विज्ञप्ति, भोट पाई पर्याय क्रमे 4 छुट्टी। ओडिशा 4 पर्यायर साधारण निर्वाचन हेबो। एहि 4 पर्याय निर्वाचन समय बैंक और बैंकिंग सेक्टर सरकारी ऑफिस और कोर्ट बंद रहिबो। एने बुधवार राजस्व विपर्यय परिचालन विभाग पक्षर निर्देशनामा जारी कर। तेज आसंता मे 13 कलाहांडी नवरंगपुर ब्रह्मपुर और कोरापुट प्रथम पर्याय निर्वाचन हेबो। तबे मे 20 बरगढ़ सुंदरगढ़ बलांगीर कंधमाल और आस्का। मे 25 तृतीय पर्यायर संबलपुर केन्दुझर ढेंकानाल कटक पुरी भुवनेश्वर और जून 1 चतुर्थ पर्यायर मयूरभंज बालेश्वर भद्रक जाजपुर केन्द्रापड़ा और जगत सिंहपुर निर्वाचन होगा। विभिन्न पर्यायर जो स्थान में मतदान हो स्थान बैंक बंद रहा। अधिका परवर्ती खबर, पाटांगी भितर 30 माकड़ मृतदेह। गोटे कि दुईट नुहे, पाटांगी मिलला 30 माकड़ मृतदेह। 200 परिवार पीते पानी। तेज पीवा पानी टैंकरु 30 माकड़ मृतदेह उद्धार कर। पानी टैंकरु पानी व्यवहार कर 200 परिवार लोकों स्वास्थ्यवस्था परीक्षापी मेडिकल भर्ती कर। घटना देखा मिली ढेंकानाल नालगोंडा जिला नंदीगोंडा म्युनिसिपालिटी अंचल। तेज ताती बढ़ुवा बेले पानी टोपे समस्ते डहल विकल होते। तेज असह्य गरम जो माकड़ मैंने टांकी निकट को पा पानी पीवाक आसान। टांकी उपर घोड़ा
ଯାଇଥିବା ଟିଣ ବାଡ଼ ଦେଇ ଭିତରେ ପଶିଥିବା ବେଳେ ଆଉ ବାହାରି ନପାରି ଟାଙ୍କି ଭିତରେ ପ୍ରାଣ ହରାଇଥିବା ସନ୍ଦେହ କରାଯାଉଛି। ଅଧିକା ପ୍ରବୃତ୍ତି ଖବର, ଚାଷୀଙ୍କୁ ଖୁସି ଖବର, ଋଣ ଛାଡ଼ ଘୋଷଣା। ତେବେ ଋଣ ଛାଡ଼ ଘୋଷଣା କଲେ ସରକାର। ଭାରତ ଭଳି ଏକ କୃଷି ପ୍ରଧାନ ଦେଶରେ ଚାଷୀଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହୋଇଛି। ଚାଷ କରିବା ପାଇଁ ଚାଷୀଟିଏ ଧାର କରଜ କରିଥାଏ, ଏଣୁ ସରକାର ଚାଷୀଙ୍କୁ କମ୍ ସୁଧରେ ଋଣ ମଧ୍ୟ ଯୋଗାଇ ଦିଅନ୍ତି। କିନ୍ତୁ ବିଭିନ୍ନ କାରଣରୁ ଚାଷୀଟି ଏହି ଋଣ ଶୁଝି ପାରିନଥାଏ। ତେବେ ଅନେକ ସମୟରେ ବର୍ଷା ଅଭାବରୁ କିମ୍ବା ଅଦିନିଆ ବର୍ଷା ଯୋଗୁଁ ଚାଷୀ ମୁଣ୍ଡର ଝାଳ ତୁଣ୍ଡରେ ମାରି କରିଥିବା ଫସଲ ମଧ୍ୟ ନଷ୍ଟ ହୋଇଥିବା ଦେଖିବାକୁ ମିଳିଥାଏ। ଏହାପରେ ତାକୁ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ଚାଷୀଙ୍କ ଏହି କଷ୍ଟକୁ ଦେଖି ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି, ଚାଷୀଙ୍କ ପାଇଁ ଋଣ ଛାଡ଼ ଘୋଷଣା କରିଛନ୍ତି ସରକାର। ଏଥିପାଇଁ କେତେକ ନିର୍ଦ୍ଦିଷ୍ଟ ମାନଦଣ୍ଡ ରଖିଛନ୍ତି ସରକାର। ଏହି ମାନଦଣ୍ଡ ବିଷୟରେ ଜାଣିଲେ ସରକାରଙ୍କ ଏହି ଘୋଷଣାର ଲାଭ ଉଠାଇବା ସହିତ ସହଜ ହେବ ଏବଂ ଏହି ଘୋଷଣା ବିଷୟରେ ବିସ୍ତାର ମଧ୍ୟ ଜାଣି ରଖନ୍ତି। ତେବେ ବିଶେଷ ଭାବରେ ରାଜ୍ୟର ଗରିବ ଚାଷୀଙ୍କୁ ଲାଭ ଦେବାକୁ ଘୋଷଣା କରାଯାଉଛି, ଏଥିପାଇଁ ଏକ ବିଶେଷ ତାଲିକା ମଧ୍ୟ ପ୍ରସ୍ତୁତ କରିବେ ସରକାର। ଏହି ତାଲିକାରେ ଆପଣ ଯଦି ଆପଣଙ୍କ ନାମ ସାମିଲ କରିବାକୁ ଚାହୁଁଛନ୍ତି ତେବେ ଜାଣି ରଖନ୍ତୁ ଏହି ଜରୁରୀ କଥା। ଏହା ପୂର୍ବରୁ ମଧ୍ୟ ଏଭଳି ଘୋଷଣା କରିଥିଲେ ସରକାର। ତେବେ ପ୍ରଶାସନିକ ସ୍ତରରେ କିଛି ସମସ୍ୟା ଯୋଗୁଁ ସଠିକ୍ ଢଙ୍ଗରେ ଏହି ଯୋଜନା କାର୍ଯ୍ୟକାରୀ ହୋଇପାରିନଥିଲା। ବର୍ତ୍ତମାନ ଏହିସବୁ ଭୁଲ ଉପରେ ଧ୍ୟାନ ଦେଇ ପୁନଃ ଏଭଳି ଘୋଷଣା କରିଛନ୍ତି ସରକାର। ଏହି ଘୋଷଣା ମୁତାବକ ଅଧିକରୁ ଅଧିକ 1,00,000 ଟଙ୍କା ଋଣ ଛାଡ଼ କରିବେ ସରକାର। ଏଥିପାଇଁ ଚାଷୀଙ୍କ ପାଖରେ 5 ଏକରରୁ କମ୍ ଜମି ଥିବା ଆବଶ୍ୟକ। ଏହି ବର୍ଗର କ୍ଷୁଦ୍ର ଚାଷୀ ହିଁ ଏହାର ଲାଭ ପାଇବେ। ତେବେ ଏଥିପାଇଁ ଆପଣଙ୍କୁ ଜମି ସମ୍ବନ୍ଧୀୟ ଦସ୍ତାବିଜ, ବ୍ୟାଙ୍କ ପାସ୍ବୁକ୍, ପାସ୍ପୋର୍ଟ, ଆୟ ପ୍ରମାଣପତ୍ର ଆଦି ଆବଶ୍ୟକ। ତେବେ ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଆପଣ ଉତ୍ତରପ୍ରଦେଶ ଅଧିବାସୀ ହୋଇଥିବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର, ପିଟିଲେ ପନ୍ତ, 6 ବଲ୍ରେ 28, 4, 6, 6, 4, 4, 4, ଋଷଭ ପନ୍ତଙ୍କ ଦୁର୍ଦ୍ଦଶ ବ୍ୟାଟିଂ, ଗୋଟିଏ ଓଭରରେ ପିଟିଲେ 28 ରନ୍, 4, 6, 6, 4, 4, 4, ଏହା କେବଳ ସଂଖ୍ୟା ନୁହେଁ ବରଂ କ୍ରିକେଟର ଗଣାଯାଉଥିବା ଚୌକା ଆଉ ଛକା। 6 ବଲ୍ରେ 28 ରନ୍, ଏମିତି କାରନାମା କରି ଦେଖାଇଛନ୍ତି ଟିମ୍ ଇଣ୍ଡିଆର ଲିଭି ଆସୁଥିବା ତାରକା। ତେବେ ଦୁର୍ଘଟଣା ପରେ ପ୍ରାୟ 15 ମାସ କ୍ରିକେଟରୁ ଦୂରେଇ ଥିଲେ, ଲାଗୁଥିଲା ପୁଣି ଫିଲ୍ଡକୁ ଓହ୍ଲାଇବା ବୋଧହୁଏ ଅସମ୍ଭବ। ଭୟଙ୍କର କାର୍ ଦୁର୍ଘଟଣାର ସମ୍ମୁଖୀନ ହେବା ପରେ ନିଶ୍ଚିନ୍ତ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ ଋଷଭ ପନ୍ତ, ଆଉ ସୁସ୍ଥ ହେବାକୁ ଲାଗିଯାଇଥିଲା ପ୍ରାୟ 1 ବର୍ଷରୁ ଅଧିକ ସମୟ। ଲାଗୁଥିଲା ଆଉ ଟିମ୍ ଇଣ୍ଡିଆରେ ତାଙ୍କର ସିଲେକ୍ସନ୍ ନ ହୋଇପାରେ। ତେବେ କିନ୍ତୁ ଋଷଭ ପନ୍ତ ଆଇପିଏଲ୍ରେ ଯେଉଁଭଳି ଭାବେ ବ୍ୟାଟିଂ କରିଛନ୍ତି ତାହା ଭାରତୀୟ ଦଳର ଚୟନକର୍ତ୍ତାଙ୍କୁ ଭାବିବାକୁ ବାଧ୍ୟ କରିଛି, କାରଣ ବୁଧବାର ଆଇପିଏଲ୍ରେ ଖେଳାଯାଇଥିବା ମୁକାବିଲାରେ କମାଲ କରିଛନ୍ତି ଋଷଭ ପନ୍ତ। ତେବେ ବ୍ୟାକ୍ ଟୁ ବ୍ୟାକ୍ ଅର୍ଦ୍ଧଶତକ ହାସଲ କରିବା ସହିତ ପନ୍ତ ପୁଣି ଥରେ ଟିମ୍ ଇଣ୍ଡିଆ ଚୟନକର୍ତ୍ତାଙ୍କୁ ଭାବିବାକୁ ବାଧ୍ୟ କରିଛନ୍ତି। ମାତ୍ର 25 ବଲ୍ ଖେଳି 4 ଚୌକା ଏବଂ 5 ଛକା ସହାୟତାରେ 55 ରନ୍ର ଇନିଂସ ଖେଳିଥିଲେ ପନ୍ତ। ଅଧିକା ପ୍ରବୃତ୍ତି ଖବର, ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିବେ ଆପଣ। 10,00,000 ଚାଷୀ ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିବେ, ଆଉ ମିଳିବନି ଟଙ୍କା। ତେବେ ଦେଶର କୋଟି କୋଟି ଚାଷୀଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ଯୋଜନା କାର୍ଯ୍ୟ କରୁଛି। ଅନେକ ଗୁଡ଼ିଏ ଯୋଜନା ମଧ୍ୟରୁ ଗୋଟିଏ ପ୍ରମୁଖ ସ୍କିମ୍ ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। ଏହି ଯୋଜନା ମାଧ୍ୟମରେ ଦେଶର କୋଟି କୋଟି ଚାଷୀ ଉପକୃତ ହୋଇପାରୁଛନ୍ତି। କେନ୍ଦ୍ର ସରକାର ଦେଇଥିବା ଆର୍ଥିକ ସହାୟତା ତଥା ଅନ୍ୟାନ୍ୟ ସୁବିଧା ସୁଯୋଗ ସିଧାସଳଖ ଚାଷୀଙ୍କ ଆକାଉଣ୍ଟ। ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ହୋଇଥିବା ବ୍ୟକ୍ତି ବା ଆକାଉଣ୍ଟଧାରୀଙ୍କ ପାଇଁ ଇ-କେୱାଇସି ବାଧ୍ୟତାମୂଳକ କରାଯାଇଛି। ଏହି ଯୋଜନାରେ ଲାଭବାନ ହେଉଥିବା ଚାଷୀ ଇ-କେୱାଇସି କରିବା ନିହାତି ଆବଶ୍ୟକ। ଏଥିପାଇଁ ମୋଦି ସରକାର ଏକାଧିକ ଥର ସୁଯୋଗ ବି ଦେଇଛନ୍ତି, କିନ୍ତୁ ଏବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାକୁ ନେଇ ଆସିଛି ବଡ଼ ଖବର। ହଜାର ହଜାର ସଂଖ୍ୟାରେ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି, ଯାହାକି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରୁ ବାଦ ପଡ଼ିବାକୁ ଯାଉଛନ୍ତି, କାରଣ ସରକାରଙ୍କ ପକ୍ଷରୁ କେୱାଇସି ଅପଡେଟ୍ କରିବା ପାଇଁ ବାରମ୍ବାର କୁହାଯାଇଥିଲେ ସୁଦ୍ଧା କିଛି ଚାଷୀ ଏଯାଏଁ କରିନାହାନ୍ତି। ତେଣୁ ଏହି ଯୋଜନାରୁ ପ୍ରାୟ 10,00,000ରୁ ଉର୍ଦ୍ଧ୍ୱ ଚାଷୀ ବାଦ ପଡ଼ିବାକୁ ଯାଉଛନ୍ତି, କାରଣ ଏମାନେ ବର୍ତ୍ତମାନ ସୁଦ୍ଧା ଏହି କେୱାଇସି କରିନାହାନ୍ତି। କେୱାଇସି ଅପଡେଟ୍ କରିବା ପାଇଁ ପୂର୍ବରୁ ଚାଷୀଙ୍କୁ 5 ଥର ସୁଯୋଗ ଦିଆଯାଇଥିଲା, ବାରମ୍ବାର ତାରିଖ ଗଡ଼ାଇ ଚାଲିଥିଲେ କେନ୍ଦ୍ର ସରକାର। ତଥାପି କିଛି ଚାଷୀ କେୱାଇସି ଅପଡେଟ୍ କରିନାହାନ୍ତି, ତେଣୁ ସେହିସବୁ ଆକାଉଣ୍ଟଗୁଡ଼ିକୁ ନକଲି ଘୋଷଣା କରିବା ସହିତ ବନ୍ଦ କରିବେ କେନ୍ଦ୍ର ସରକାର। ସୂଚନା ଯେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଯୋଗ୍ୟ ଚାଷୀଙ୍କୁ ପ୍ରତି 4 ମାସରେ 2,000 ଟଙ୍କା ଦେଉଛନ୍ତି କେନ୍ଦ୍ର ସରକାର। ତେବେ ଏହି ଯୋଜନାରେ 14ଟି କିସ୍ତି ପର୍ଯ୍ୟନ୍ତ ବଣ୍ଟନ କରାଯାଇଛି। ଯେହେତୁ ଅଯୋଗ୍ୟ କୃଷକମାନେ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି, ସେମାନଙ୍କ ସୁବିଧା ବନ୍ଦ କରିବା ଏବଂ ସେମାନଙ୍କଠାରୁ ଟଙ୍କା ଫେରସ୍ତ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ଏହା ବ୍ୟତୀତ ଏହି ଯୋଜନାରେ ଠକେଇକୁ ରୋକିବା ପାଇଁ ହିତାଧିକାରୀଙ୍କୁ ଆଧାର ଏବଂ ଇ-କେୱାଇସି ସଂଯୋଗ କରିବା ବାଧ୍ୟତାମୂଳକ କରାଯାଇଛି। ଅଧିକା ପ୍ରବୃତ୍ତି ଖବର, ହୋସ୍ ଉଡ଼ାଇବ ବିବାହ କାର୍ଡ଼, ଏହି ବିବାହ କାର୍ଡ଼ ଦେଖିଲେ ଲାଗିବ ଝଟକା, ପଢ଼ିଲେ ଉଡ଼ିବ ହୋସ୍, ହେଉଛି ଭାଇରାଲ। ଭାରତୀୟ ପରମ୍ପରା ଅନୁଯାୟୀ ବିବାହ କୌଣସି ପର୍ବପର୍ବାଣୀଠାରୁ କମ୍ ନୁହେଁ, ପ୍ରତ୍ୟେକ ପରିବାର ପାଇଁ ଏହା ଏକ ସ୍ୱପ୍ନ। ବେଶ ଧୁମ୍ଧାମ୍ର
ସହିତ ଏହାର ପାଳନ କରାଯାଇଥାଏ। ଅନେକ ପରିବାର ଲୋକ ନିଜର ଜୀବନଯାକର ପୁଞ୍ଜି ବିନିଯୋଗ କରି ବିବାହ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ତେବେ ବିବାହରେ ଲୋକେ ନିଜର ସମ୍ପର୍କୀୟ ବନ୍ଧୁ ପରିଜନଙ୍କୁ ନିମନ୍ତ୍ରଣ ମଧ୍ୟ କରିଥାନ୍ତି। ବିବାହ ଲୋକେ ଏକାଠି ହେବାର ଏକ ଶୁଭ ସମୟ। ତେବେ ବିବାହରେ ନିମନ୍ତ୍ରଣ କରିବା ପାଇଁ ଲୋକେ ଅନେକ ଦାମୀ ସହିତ ଭଳି କି ଭଳି ବିବାହ କାର୍ଡ଼ ତିଆରି କରାଇଥାନ୍ତି। ମାତ୍ର ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବିବାହର ଏଭଳି ଏକ କାର୍ଡ଼ ଭାଇରାଲ ହେଉଛି ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ଏହି ବିବାହ କାର୍ଡ଼ ବିକାନରରେ ଏକ ପରିବାର ଦ୍ୱାରା ଛପାଯାଇଛି। ଏହି କାର୍ଡ଼ ଖୁବ୍ ମହଙ୍ଗା ବୋଲି ଭାଇରାଲ ହେଉନାହିଁ, ବରଂ ଏହାର କାରଣ ଜାଣି ଆଶ୍ଚର୍ଯ୍ୟଚକିତ ହୋଇଯିବେ। ବର୍ତ୍ତମାନ ସମୟରେ ଏକ ପରିବାର ପ୍ରଥା ଚାଲୁଥିବା ବେଳେ ଏହି କାର୍ଡ଼ ଅନେକ ପରିବାର ଏକାଠି ହୋଇ ଛପାଇଛନ୍ତି। ତେବେ ଏହି ପରିବାରରେ 17 ଭାଇ ଭଉଣୀଙ୍କ ବିବାହ ହୋଇଛି। ଲୋକଙ୍କୁ ଆଶ୍ଚର୍ଯ୍ୟ କରିବା ଭଳି ଏହି ଘଟଣା ବିକାନରରେ ନାଖା କ୍ଷେତ୍ରରୁ ଆସିଛି। ଏଠାକାର ପରିବାର 17 ଦମ୍ପତିଙ୍କ ବିବାହ ଏକା ସହିତ କରିଥାନ୍ତି। ପରିବାରର ଯେଉଁ କାର୍ଡ଼ ଛପାଇଥିଲେ ତେବେ ସେଥିରେ ସଭିଙ୍କ ନାମ ମଧ୍ୟ ଉଲ୍ଲେଖ ଥିଲା। ଦେଖା ପରବର୍ତ୍ତୀ ଖବର, ପୁଣି ବର୍ଷା ଆଲର୍ଟ, ତାତିରୁ ମିଳିବ ନିସ୍ତାର, ଆଜି 6 ଜିଲ୍ଲାରେ ବର୍ଷା ସମ୍ଭାବନା। ତେବେ ରାଜ୍ୟରେ ଏବେ ତାତି ବଢ଼ିବାରେ ଲାଗିଛି, ପ୍ରମୁଖ ସ୍ଥାନରେ ପାରଦ 41 ଡିଗ୍ରୀ ପାର କରିଛି। ଏହାପରେ ପଡ଼ୋଶୀ ରାଜ୍ୟରେ ଘୂର୍ଣ୍ଣିବଳୟର ପ୍ରଭାବରେ ରାଜ୍ୟର ଦକ୍ଷିଣାଞ୍ଚଳ ଜିଲ୍ଲାଗୁଡ଼ିକ ଉପରେ ପଡ଼ୁଛି, ଫଳରେ ଏହିସବୁ ଜିଲ୍ଲାରେ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ପ୍ରବଳ ତାତିରେ କଲବଲ ହେଉଛନ୍ତି ସାଧାରଣ ଜନତା। ଗତକାଲି ବୌଦ୍ଧରେ ସର୍ବୋଚ୍ଚ ଦିନର ତାପମାତ୍ରା 41.8 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି। ସେହିଭଳି ମାଲକାନଗିରିରେ ମଧ୍ୟ 41.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। 6 ତାରିଖ ଯାଏଁ ରାଜ୍ୟରେ ଉଷ୍ମ ଆର୍ଦ୍ର ପାଣିପାଗ, ଗ୍ରୀଷ୍ମ ପ୍ରଭାବରୁ ରାତିର ଉଷ୍ମ ବୃଦ୍ଧି ପାଇବ, ଏଣୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଟିଟିଲାଗଡ଼, ବଲାଙ୍ଗୀର, ଅନୁଗୁଳ, ଭବାନୀପାଟଣା, ଝାରସୁଗୁଡ଼ା, ନୟାଗଡ଼, ସମ୍ବଲପୁର ଓ ତାଳଚେରରେ ମଧ୍ୟ ପାରଦ 40 ଡିଗ୍ରୀ ପାର କରିଛି, ଫଳରେ ଏହିସବୁ ସ୍ଥାନରେ ଏବେ ତତଲା କଡ଼େଇରେ ଭାଜି ହେଉଛନ୍ତି ଲୋକେ। ଆଗାମୀ 2 ଦିନ ମଧ୍ୟରେ ରାଜ୍ୟର କିଛି କିଛି ସ୍ଥାନରେ 2-3 ଡିଗ୍ରୀ ଯାଏଁ ଦିନର ତାପମାତ୍ରାରେ ବୃଦ୍ଧି ସମ୍ଭାବନା ରହିଛି। ତେବେ ଏହାରି ମଧ୍ୟରେ ଏକ ଘୂର୍ଣ୍ଣିବଳୟ ଆଂଶିକ ପ୍ରଭାବ ରାଜ୍ୟର ଦକ୍ଷିଣ ଭାଗରେ ପଡ଼ୁଛି, ଫଳରେ ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସମ୍ଭବ ରହିଛି। ତେବେ କାଲି ଏବଂ ପରଦିନ ରାଜ୍ୟର କୌଣସି ସ୍ଥାନରେ ବର୍ଷାର ସମ୍ଭବ ନାହିଁ। ଏହାପରେ ପୁନଃ 7 ତାରିଖ ବେଳକୁ ଉତ୍ତର ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ବର୍ଷା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏବେ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ରାଜ୍ୟରେ କେତେକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏପ୍ରିଲ 4 ତାରିଖ ପାଇଁ ମୋଟ 5ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି। ସେଗୁଡ଼ିକ ହେଉଛି ମାଲକାନଗିରି, କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ ଓ କେନ୍ଦୁଝର। ତେବେ ଏହାପରେ ଏପ୍ରିଲ 6 ତାରିଖରେ ମୋଟ 10ଟି ଜିଲ୍ଲା ପାଇଁ ଗ୍ରୀଷ୍ମ ପ୍ରଭାବ ୟେଲୋ ଆଲର୍ଟ ଜାରି କରାଯାଇଛି। ମାଲକାନଗିରି, କଳାହାଣ୍ଡି, କନ୍ଧମାଳ, ବଲାଙ୍ଗୀର, ବୌଦ୍ଧ, ନୟାଗଡ଼, କଟକ, ଯାଜପୁର, ଭଦ୍ରକ ଓ କେନ୍ଦୁଝର ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବର୍ତ୍ତମାନ ଦିନ ଓ ରାତି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଟୁନ୍ ସିଟି କଟକ ଓ ଭୁବନେଶ୍ୱରରେ ତାପମାତ୍ରାରେ ବିଶେଷ ପାର୍ଥକ୍ୟ ନାହିଁ। ଉଭୟ ସିଟିରେ ଯଥାକ୍ରମେ 38.4 ଡିଗ୍ରୀ ସେଲସିୟସ ଓ 37.2 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଧୋକା ଦେଉଛି ସୋସିଆଲ ମିଡ଼ିଆ, କାମ କରୁନି ହ୍ୱାଟ୍ସଅପ୍, ଇନ୍ଷ୍ଟାଗ୍ରାମ। ସୋସିଆଲ ମିଡ଼ିଆରେ ଅଭିଯୋଗ କଲେ କୋଟି କୋଟି ୟୁଜର। କେବଳ ଭାରତ ନୁହେଁ, ସାରା ବିଶ୍ୱରେ ଲୋକପ୍ରିୟ ହୋଇପାରିଛି ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ହ୍ୱାଟ୍ସଅପ୍ ଏବଂ ଇନ୍ଷ୍ଟାଗ୍ରାମ। ଅନେକ ଲୋକେ ଏଥିରେ ଅଧିକାଂଶ ସମୟ ବିତାଉଛନ୍ତି, କିନ୍ତୁ ଅଚାନକ ୟୁଜରମାନଙ୍କୁ ଧୋକା ଦେଉଛି ଏହି 2 ପ୍ଲାଟଫର୍ମ। କାଲି ରାତିରୁ ହଠାତ୍ ହ୍ୱାଟ୍ସଅପ୍ ଏବଂ ଇନ୍ଷ୍ଟାଗ୍ରାମ ଡାଉନ୍ ହୋଇଯାଇଛି, ଯାହାଫଳରେ ଅନେକ ଲୋକ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ୟୁଜର୍ସଙ୍କ ବ୍ରାଉଜର ଭର୍ସନରେ ଲଗ୍ଇନ୍ କରିବାକୁ ନେଇ ସମସ୍ୟା ହୋଇଥିବା ବେଳେ ବର୍ତ୍ତମାନ ଏହା ସ୍ୱାଭାବିକ ଅବସ୍ଥାକୁ ଫେରିଛି। ଅଚାନକ ବୁଧବାର ରାତିରେ ହ୍ୱାଟ୍ସଅପ୍ ଇନ୍ଷ୍ଟାଗ୍ରାମରେ ଲଗ୍ଇନ୍ କରିବା କଷ୍ଟକର ହୋଇପଡ଼ିଥିଲା। ଏହା ବ୍ୟତୀତ ପ୍ଲାଟଫର୍ମର ମୋବାଇଲ୍ ଆପ୍ରେ ମଧ୍ୟ ଏଥର ମେସେଜ୍ ଦେଖିବାକୁ ମିଳିଥିଲା। ସେହିପରି ହ୍ୱାଟ୍ସଅପ୍ ମାଧ୍ୟମରେ ଅଡ଼ିଓ କଲ୍ କିମ୍ବା ଭିଡ଼ିଓ କଲ୍ ମଧ୍ୟ କରିପାରୁନଥିଲା ବେଳେ ସେମାନଙ୍କ ମେସେଜ୍ ମଧ୍ୟ ଡେଲିଭରି ହେଉନଥିଲା। ଅନ୍ୟପକ୍ଷରେ ଇନ୍ଷ୍ଟାଗ୍ରାମରେ ମଧ୍ୟ ପୋଷ୍ଟ କରିବା କିମ୍ବା କମେଣ୍ଟ କରିବାରେ ସକ୍ଷମ ହୋଇପାରୁନଥିଲେ ୟୁଜର୍। ତେବେ ରିପୋର୍ଟ ଅନୁସାରେ ଏଭଳି ସମସ୍ୟା କେବଳ କିଛି ଲୋକ ନୁହେଁ, ପ୍ରାୟ 70,000ରୁ ଅଧିକ ୟୁଜର ଏହି ସମସ୍ୟା ନେଇ ଅଭିଯୋଗ କରିଛନ୍ତି। ଭାରତରେ ପ୍ରାୟ 30,000ରୁ ଅଧିକ ୟୁଜର ଏଥିରେ ପ୍ରଭାବିତ ହୋଇଥିବା ବେଳେ ବ୍ରିଟେନ୍ରେ 67,000 ଏବଂ ବ୍ରାଜିଲ୍ରେ ସର୍ବାଧିକ 97,000ରୁ ଅଧିକ ସୋସିଆଲ ମିଡ଼ିଆ ୟୁଜର ହ୍ୱାଟ୍ସଅପ୍, ଇନ୍ଷ୍ଟାଗ୍ରାମ ଡାଉନ୍ ହେବାରୁ ପ୍ରଭାବିତ ହୋଇଛନ୍ତି।